ପୁରୀ ଚନ୍ଦନପୁରର ନାରାୟଣ ପ୍ରଧାନ 2011 ମସିହାରେ ଦଶମ ପାସ୍ କରି ଯୁକ୍ତ 2ରେ ନାମ ଲେଖାଇଥାନ୍ତି। ଘରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ନିଜେ ପାର୍ଟ ଟାଇମ୍ରେ କାମ କରି ପାଠ ପଢ଼ିବା ସହ ଆଉ କିଛି ପଇସା ଘରେ ଦେବାକୁ ନିଷ୍ପତ୍ତି ବି ନେଇଥାନ୍ତି। ବାପାଙ୍କର ନଡ଼ିଆ ଚାଷ, ସେଥିରୁ ଏତେ ରୋଜଗାର ହୁଏନି ବୋଲି ପରିବାର ବି ଠିକରେ ଗୁଜୁରାଣ ମେଣ୍ଟାଇ ହୁଏନି। ଘରର ବଡ଼ ପୁଅ ନାରାୟଣ, ତାଙ୍କ ତଳକୁ ଆଉ 2 ଭାଇ ଭଉଣୀ, ସେମାନଙ୍କୁ ବି ମଣିଷ ହେବାର ଅଛି। ତେଣୁ ସବୁ ସ୍ଥିତିକୁ ଦେଖି ପାଠପଢ଼ା ସହ କାମ କରି ପରିବାର ଚଳାଇବାର ନିଷ୍ପତ୍ତି ନେଇଥାନ୍ତି ନାରାୟଣ। ଏଥିପାଇଁ ସେ ପୁରୀ ସିଟି ରୋଡରେ ଥିବା ଏକ ହୋଟେଲରେ କାମ କରିବାର ସୁଯୋଗ ପାଇଥାନ୍ତି। ଏହା ପୂର୍ବରୁ ସେ ଶ୍ରୀମନ୍ଦିର ନିଯୋଗ କମିଟିରେ କିଛି ଦିନ କାମ କରିଥିଲେ। କିଛି ସମସ୍ୟା କାରଣରୁ ସେଠୁ ଛାଡ଼ି ଏବେ ନୂଆ କରି ହୋଟେଲରେ କାମ କରିବା ଆରମ୍ଭ କରିଛନ୍ତି। ଘରୁ ସବୁଦିନ ବାହାରି ପଡ଼ନ୍ତି ପୁରୀ। ପଇସା ଥିଲେ ଲୋକାଲ ବସ୍, ନହେଲେ ପଇସା ନଥିଲେ କୌଣସି ଡାଲା ଗାଡ଼ିରେ ଲିଫ୍ଟ ମାଗି ପୁରୀ ଚାଲି ଆସନ୍ତି। ମେଡିକାଲ ଛକରେ ଓହ୍ଲାଇ ସେଠାରୁ ନିଜ କର୍ମକ୍ଷେତ୍ର ସିଟି ରୋଡ ପଟେ ହୋଟେଲକୁ ଚାଲି ଚାଲି ଯାଆନ୍ତି। ମେଡିକାଲ ଛକରୁ ସିଟି ରୋଡ ଦେଇ ହୋଟେଲକୁ ଗଲେ ପାଖାପାଖି 3 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼େ। ନିତିଦିନ ସେହି ରାସ୍ତା ଦେଇ ଯାଆନ୍ତି ଆଉ ଫେରିବା ସମୟ ରାତି 10ଟା ବେଳେ ମଧ୍ୟ ସେହି ରାସ୍ତା ଦେଇ ଫେରନ୍ତି। କୁନି ବୟସ, ଏତେ ବାଟ ସବୁଦିନ ଚାଲି ଚାଲି ଗଲାବେଳେ ରାତିରେ ଅନୁଭବ କରନ୍ତି ଗୋଡ଼ର ଯନ୍ତ୍ରଣା। ତାପରେ ବି ଲିଫ୍ଟ ମାଗି ଯିବା ଆସିବା କରିବାକୁ ଆଉ ଭଲ ଲାଗୁନଥାଏ। ଦିନେ ବାପାଙ୍କୁ ପଚାରିଲେ, ବାପା, ଫାଇନାନ୍ସରେ ଗୋଟିଏ ବାଇକ୍ ଉଠାଇବା ବୋଲି ଭାବୁଛି, କୋଉଠୁ କେମିତି ଧାର କରଜ କରି କିଛି ପଇସା ମିଳିବନି? ବାପା କହିଥିଲେ, ମୋ ଚାଷ କାମ ବି ମାନ୍ଦାରେ ଚାଲିଛି। କରଜ ଆଣିଲେ ସୁଝିବା କଷ୍ଟକର ହୋଇପଡ଼ିବ ମୋ ପାଇଁ। ବରଂ ତୁ ଯଦି କୋଉଠୁ ବ୍ୟବସ୍ଥା କରୁଛୁ କର, ଆଉ ଧୀରେ ଧୀରେ କରି ସୁଝିଦେବୁ। ବାପାଙ୍କ କଥା ଶୁଣି ଆଉ କିଛି କହିପାରିଲେନି ନାରାୟଣ। କାହିଁକି ନା ଘରର ସ୍ଥିତି ଯାହା, ଜିଦ୍ ଧରିଲେ କିଛି ଲାଭ ହେବନି। ସବୁ ଶୁଣି ଚୁପ୍ ରହିଲେ। କିଛି ଦିନ ପରେ ନାରାୟଣ ପୁରୀର ଏକ ବାଇକ୍ ଶୋରୁମ୍ ଯାଇ ଗୋଟିଏ ବାଇକ୍ ପସନ୍ଦ କଲେ। ଆଉ ସେଠାରେ ଥିବା ଫାଇନାନ୍ସ କର୍ମଚାରୀଙ୍କ ସହ କଥା ହୋଇଥିଲେ ଡାଉନ ପେମେଣ୍ଟ କେତେ କ'ଣ ଲାଗିବ ବୋଲି। ଫାଇନାନ୍ସ କର୍ମଚାରୀ କହିଥିଲେ, ସର୍ବନିମ୍ନ ଡାଉନ ପେମେଣ୍ଟ ପାଖାପାଖି 16,000 ଟଙ୍କା ଲାଗିଯିବ। ଏହା ଶୁଣି ନାରାୟଣ ବି ମନେ ମନେ ଭାବି ସାରିଲେଣି, ଏତେ ଟଙ୍କା କୋଉଠୁ ଆଣିବି? ଲାଗୁଛି ଗାଡ଼ି କିଣିବା ସ୍ୱପ୍ନଟା ମୋର ସ୍ୱପ୍ନରେ ରହିଯିବ। ଟଙ୍କା କଥା ଶୁଣି ମୁହଁ ଶୁଖିଯିବା ପରେ ଫାଇନାନ୍ସ କର୍ମଚାରୀ ପଚାରିଥିଲେ, ପଇସା କମ୍ ଅଛି କି? ନାରାୟଣ କହିଥିଲେ, ଏତେ ଟଙ୍କା ଯୋଗାଡ଼ କରିବାକୁ ସାହସ ପାଉନି। କେହି ବି ଏତେ ଗୁଡ଼ାଏ ଟଙ୍କା ମୋତେ ସହଯୋଗ କରିବେ ନାହିଁ। ଫାଇନାନ୍ସ କର୍ମଚାରୀ କହିଲେ, ତୁମେ ଗାଡ଼ି ଚଏସ୍ କରିଛ ମାନେ ନେବ। ମୁଁ 5,000 ଟଙ୍କା ଦେଇଦେଉଛି, ତୁମେ 10,000 ଟଙ୍କା ଯୋଗାଡ଼ କରିଦିଅ। ଆଉ ଏବେ ତୁମେ 1,000 ଟଙ୍କା ଦେଇ ବୁକିଂ କରିଦିଅ। ମୋ ପଇସା ଧୀରେ ଧୀରେ କରି ସୁଝିଦେବ। ନାରାୟଣଙ୍କ ମନକୁ ଟିକେ ଆଶ୍ୱସ୍ତି ମିଳିଲା। ଭାବିଲେ 10,000 ଟଙ୍କା ଗାଁରୁ କୋଉଠୁ ଧାର କରଜ କରି ଆଣିଥିବି, ପରେ ସମୟ ସୁବିଧା ଦେଖି ସୁଝିଦେବି। ଶୋରୁମ୍ରେ 1,000 ଟଙ୍କା ଦେଇ ଗାଡ଼ି ବୁକିଂ କଲେ। ଆଉ ଘରକୁ ଫେରି ଜଣେ ବ୍ୟକ୍ତିଙ୍କ ଠାରୁ 10,000 ଟଙ୍କା କରଜ ଆଣିବା ପାଇଁ କଥାବାର୍ତ୍ତା ହେଲେ। ସେ ବ୍ୟକ୍ତି ବି ରାଜି ଥିଲେ, କିନ୍ତୁ ଗାଡ଼ି ଆଣିବାର 2 ଦିନ ଅଛି ହଠାତ୍ 10,000 ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ବ୍ୟକ୍ତି ଜଣକ ଟଙ୍କା ଦେବାକୁ ମନା କରିଦେଲେ। ହତ ଉତ୍ସାହିତ ହୋଇଗଲେ ନାରାୟଣ। କିଏ ଏତେ ଟଙ୍କା ଦେବ ବୋଲି ଭାବି ଭାବି ମନେ ମନେ ଦୁଃଖୀ ହେଉଥାନ୍ତି। ଗାଡ଼ି କିଣିବାର ଇଚ୍ଛା ବି ମରି ମରି ଯାଉଥାଏ। ସେହିଦିନ ଆଉ ଡ୍ୟୁଟି ନ ଯାଇ ସିଧା ଶ୍ରୀମନ୍ଦିର ଗଲେ। ମୁଣ୍ଡରେ ଥାଏ ଗୋଟିଏ ଚିନ୍ତା, କେମିତି ଗାଡ଼ି କିଣିବି? ମନ୍ଦିର ଭିତରକୁ ଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି କାନ୍ଦି ପକେଇଲେ ନାରାୟଣ। କହିବାକୁ ଲାଗିଛନ୍ତି, ଯେଉଁ ଡାଳ ଧରୁଛି ସେ ଡାଳ ଭାଙ୍ଗୁଛି। କି ପରୀକ୍ଷା ନେଉଛ ଠାକୁରେ? ଜୀବନରେ କିଛି କରିବା ପାଇଁ ପ୍ରଥମ ପାହାଚ ଚଢ଼ୁଛି, କିନ୍ତୁ ତାହା ବି ସଠିକରେ ହେଉନାହିଁ। କେମିତି ମୁଁ ଆଗକୁ ବଢ଼ିବି? କିଛି ବୁଦ୍ଧିବାଟ ଦିଶୁନାହିଁ ଠାକୁରେ। ତୁମେ ଯଦି ମୋ ଉପରେ ଏତିକି ସହାୟ ହେବ ନାହିଁ, ତେବେ ମୁଁ ଏ ଦୁଃଖ କାହାକୁ କହିବାକୁ ଯିବି? ଆଉ କାହିଁକି ଗୁହାରି କରିବି? ଯଦି ଏମିତି ଗରିବ କରି ରଖିବାର ଇଚ୍ଛା ଥିବ, ତେବେ କାହିଁକି ଦୁଃଖ କହିବି? ଯାଉଛି କଳା ଠାକୁରେ, ଆଉ ଦୁଃଖ କହିବାକୁ ଆସିବିନି। ଅଭିମାନ ଆଉ ଭାବଭରା କଥା କହି ଲୁହ ଗଡ଼ାଇ ଦର୍ଶନ ସାରି ବାହାରକୁ ଆସିଲେ। ମନଟା ବୁଝୁ ନଥାଏ। କଳା ଠାକୁର ପାଇଁ କିଛି ଦିନ ନିଯୋଗ ଅଫିସରେ କାମ କରିବାର ସୁଯୋଗ ପାଇଥିଲି। ସେ ମୋ ଆବଶ୍ୟକତା ବେଳେ ଯଦି ଡାକ ଶୁଣୁନି, କାହିଁକି ତା ଦୁଆରକୁ ଆସିବି? ଏମିତି ଭାବି ଭାବି ଯାଇ ପହଞ୍ଚିଲେ ନିଯୋଗ ଅଫିସ ନିକଟରେ। ସେଠାରେ ଥିବା କିଛି ଚିହ୍ନା କର୍ମଚାରୀଙ୍କ ସହ କିଛି ସମୟ କଥା ହୋଇ ବାହାର ପିଣ୍ଡାରେ ବସି ପଡ଼ିଥାନ୍ତି ନାରାୟଣ। ସେଠାରୁ ନୀଳଚକ୍ରକୁ ଦର୍ଶନ କରି କହିବାକୁ ଲାଗିଥାନ୍ତି, ଗରିବ ଘରେ ଜନ୍ମ ଦେଲ, ପରିଶ୍ରମ କରିବାକୁ ସାମର୍ଥ୍ୟ ଦେଲ,
କିନ୍ତୁ ଜୀବନରେ ଆଗକୁ ବଢିବାକୁ ସାହାରା ଆଉ ସାଥ କଣ ପାଇଁ ଦେଉନ ମହାପ୍ରଭୁ? କି ଭୁଲ ମୁଁ କରିଛି? କାହିଁକି ଶୁଣୁନାହ ମୋ ଡାକ? ସେଠି ଏମିତି ମନେ ମନେ ଭାବି ଲୁହ ଗଡ଼େଇବାକୁ ଲାଗିଥାନ୍ତି ନାରାୟଣ। ଆଉ ବେଳେ ବେଳେ ଲୁହ ପୋଛି ସେମିତି ନୀଳଚକ୍ର ଓ ପତିତପାବନ ବାନାଙ୍କୁ ଚାହିଁ ଚାଲିଥାନ୍ତି। ମୁହଁ ବି ଶୁଖିଗଲାଣି। ଆଖି କୋଣରୁ ଅମାନିଆ ଲୁହ ଯେମିତି ବୋଲ ମାନୁ ନଥାଏ, ସେମିତି ମନଟା ବି ସେହି ଗାଡ଼ି କିଣିବା ପଛରେ ଧାଇଁଥାଏ। ଏହି ସମୟରେ ନିଯୋଗ ସେକ୍ରେଟାରୀ ଆସି ଦେଖିଲେ ନାରାୟଣ ବସି କାନ୍ଦୁଛନ୍ତି। ପାଖକୁ ଯାଇ ପଚାରିଲେ, କିରେ କଣ ହୋଇଛି ତୋର? ଏଠି ଏମିତି କାହିଁକି ବସିଛୁ? ନାରାୟଣ ସବୁ କଥା କହିବାକୁ ଲାଗିଲେ। ସବୁ ଶୁଣି ସାରିବା ପରେ ସେକ୍ରେଟାରୀ ମହାଶୟ କହିଲେ, ଓଃ ଏଇ କଥା ତାହେଲେ। ହଉ, ତୁ ମହାପ୍ରଭୁଙ୍କୁ କିଛି ଦିନ ସେବା କରିବାର ସୁଯୋଗ ପାଇଥିଲୁ। ତୋ ପାଉଣା ବି ଆମ ଆଡ଼େ ରହିଯାଇଥିଲା। ନିଯୋଗ ପାଇଁ ତୁ ଯେଉଁ କାମ କରିଥିଲୁ ତାହାର ପାରିଶ୍ରମିକ ବାବଦକୁ ତୋର 10,000 ଟଙ୍କା ମୋ ଆଡ଼େ ଅଛି। ତୁ ଗୋଟେ କାମ କର, ସନ୍ଧ୍ୟାରେ ଆସ, 10,000 ଟଙ୍କା ନେଇଯିବୁ। ମନ ଉଣା କରନା। ତୁ ଯାହା ଦ୍ୱାରକୁ ଆସିଛୁ ସେ କେବେ କାହାକୁ ଖାଲି ହାତରେ ଫେରାଏ ନାହିଁ। ଆଉ ତୁ ତ ତାର ସେବା କରିଛୁ, ତତେ ସେ କେମିତି ଖାଲି ହାତରେ ଫେରାଇ ପାରିଥାନ୍ତା? ସମୟ ଆସିଲେ ଠିକ ବୁଝିପାରିବୁ ତାର ମହାତ୍ମ୍ୟ କଣ ଆଉ ତାର କରୁଣା କଣ। ଆଉ ବେଶୀ କିଛି ଚିନ୍ତା କରନା, ସନ୍ଧ୍ୟାରେ ଆସି ତୋ ପ୍ରାପ୍ୟ ନେଇଯିବୁ। ସେକ୍ରେଟାରୀଙ୍କ କଥା ଶୁଣି ପୁଣି ଭାବବିହ୍ୱଳ ହୋଇଗଲେ ନାରାୟଣ। ସେମିତି ଲୁହ ଛଳ ଛଳ ଆଖିରେ ନୀଳଚକ୍ରକୁ ଚାହିଁ କହିବାକୁ ଲାଗିଲେ, ହେ ମଣିମା, କେମିତି କାହା ଦ୍ୱାରା ଆସି ସାହାଯ୍ୟର ହାତ ବଢ଼େଇ ଦେଉଛ ତାହା ତୁମକୁ ଜଣା ମହାପ୍ରଭୁ। ମୁଁ ନିଯୋଗରେ କାମ କରିଥିଲି ବୋଲି ମୋ ଟଙ୍କା ଦେବାକୁ ତୁମେ ମୋତେ ଏଠାକୁ ନେଇ ଆସିଥିଲ ବୋଲି ମୁଁ ଜାଣିପାରିଲିନି ମହାବାହୁ। କି ଲୀଳା ଲଗାଇଛ କଳା ଶ୍ରୀମୁଖ। ମୁଁ ତୁମ ପଇସାରେ ଗାଡ଼ି କିଣିବାକୁ ଯାଉଛି ପ୍ରଭୁ। ଭାବିନେବି ମୋ ସଫଳତାରେ ତୁମେ ବି ଭାଗିଦାର ମଣିମା, ତୁମେ ବି ଭାଗିଦାର। ସେଇଠି ମୁଣ୍ଡିଆ ମାରି ବଡ଼ଦାଣ୍ଡକୁ ଫେରିଲେ। କିଛି ସମୟ ବଡ଼ଦାଣ୍ଡରେ କାଟି ପୁଣି ସନ୍ଧ୍ୟାରେ ନିଯୋଗ ଅଫିସ ଯାଇ ଟଙ୍କା ଆଣିଥିଲେ। ଆଉ 2 ଦିନ ପରେ ମନପସନ୍ଦର ବାଇକ୍ କିଣିଥିଲେ। ବାଇକରେ ପ୍ରତିଦିନ କର୍ମକ୍ଷେତ୍ରକୁ ଯା ଆସ ମଧ୍ୟ ଆରମ୍ଭ କଲେ। ଆଉ ପାଠ ପଢ଼ି ଉଚ୍ଚଶିକ୍ଷିତ ବି ହେଲେ। ଏବେ ନାରାୟଣ ଏକ ଫାଇନାନ୍ସ କମ୍ପାନୀରେ ଚାକିରି ପାଇଛନ୍ତି। ଆଉ ମହାପ୍ରଭୁଙ୍କ କୃପାରୁ ତାଙ୍କର ଗୋଟିଏ କାର ଓ 2ଟି ଡାଲା ଗାଡ଼ି ବି କରିସାରିଲେଣି। ଆଜି ଯେଉଁ ସଫଳତା ସେ ପାଇଛନ୍ତି ତାହା ସେଦିନ ମହାପ୍ରଭୁ ଦେଇଥିବା ସେହି ଦାନ ପାଇଁ ହୋଇପାରିଛି ବୋଲି ସେ ଭାବି ନେଇଛନ୍ତି। ନିଯୋଗରେ ତାଙ୍କର ପଇସା ଅଛି ବୋଲି ମନରୁ ଭୁଲି ଯାଇଥିଲେ ନାରାୟଣ। କିନ୍ତୁ ହଟିଆ ଠାକୁର ତାଙ୍କୁ ପୁଣି ସେହି ପୁରୁଣା କର୍ମକ୍ଷେତ୍ରକୁ ଡକାଇ ନାରାୟଣଙ୍କ ଭାଗ୍ୟର ତାଲା ଫିଟାଇ ଦେଲେ।